ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ସରକାରଙ୍କ ଠାରୁ ସୁଭଦ୍ରା ଯୋଜନା ପାଇବା ପାଇଁ ଚାହିଁ ବସିଛନ୍ତି ସମସ୍ତ ମହିଳା ହିତାଧିକାରୀ। ହେଲେ ଏବେଠୁ ଦେଖିବାକୁ ମିଳିଲାନି ସୁଭଦ୍ରାକୁ ନେଇ ଅନେକ ଦ୍ୱନ୍ଦ୍ୱ। ଗୋଟେ ପଟେ ଆଧାର କାର୍ଡ କରେକ୍ସନ କରିବାକୁ ଯାଇ କେଉଁଠି ଠେଲାପେଲା ହେଲାଣି ତ ଆଉ କେଉଁଠି ଲୋକେ ଜାଣିପାରୁନାହାନ୍ତି କେମିତି କରିବେ ଆବେଦନ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କର ସୁଭଦ୍ରାକୁ ନେଇଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର କରିବୁ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆପଣଙ୍କ ଆଗରେ ରଖିବୁ ପୁରା ତଥ୍ୟ। ସୁଭଦ୍ରା କଥା ଆସିଲେ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ ଆସୁଥିବ, ଆପଣ ଏହାର ଫର୍ମ ପାଇବେ କେଉଁଠୁ ଆଉ କେମିତି କରିବେ ଆପ୍ଲାଏ? ତେବେ ଆସନ୍ତୁ ଜାଣିବା କିଭଳି ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆବେଦନ କରିହେବ। ଏସବୁ ଜାଗାରେ ମାଗଣାରେ ଫର୍ମ ମିଳିବ ଓ ହିତାଧିକାରୀ ସେହି ଫର୍ମ ପୂରଣ କରି ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେଉଛି। ଏହାର ନମ୍ବର ହେଉଛି 14678। ଏହି ନମ୍ବରରେ ଆପଣ କଲ୍ କରି ସୁଭଦ୍ରା ଯୋଜନା ପାଇଁ ଆବେଦନର ଯେକୌଣସି ପ୍ରଶ୍ନର ଉତ୍ତର ପାଇପାରିବେ। ଫର୍ମ ନେବାବେଳେ ଆଧାର କାର୍ଡରେ ଜନ୍ମ ତାରିଖ ଓ ମାସ ରହିବା ନିହାତି ଜରୁରୀ। ଏଥିସହ ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ମହିଳାଙ୍କ ପାଇଁ ପୁରୁଷ ନେଇପାରିବେ ନାହିଁ। ଅନ୍ୟପଟେ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କ ମୋବାଇଲକୁ ମେସେଜ ଆସିଯିବ। ଏହାଦ୍ୱାରା ଫର୍ମ ଫିଲ୍ଅପ୍ ସମ୍ପର୍କରେ କର୍ମଚାରୀ ଜାଣିବା ଦରକାର। ତେଣୁ ଏଥିପାଇଁ ଆପଣ ଆପଣଙ୍କ ଆଶା କର୍ମୀଙ୍କ ପାଖରେ ଏହାକୁ ପୂରଣ କରିପାରିବେ। ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଆଗାମୀ 5 ବର୍ଷରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ମୋହନ ସରକାର। ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ସେପ୍ଟେମ୍ବର 17 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ ହେବ। ତେବେ ଆସନ୍ତୁ, କେଉଁମାନେ ସୁଭଦ୍ରା ସହାୟତା ପାଇବେ ସେ ବିଷୟରେ ଜାଣିବା। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। 21ରୁ 60 ବର୍ଷର ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା। ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏଥିରେ ଉପକୃତ ହେବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ପର୍ଯ୍ୟନ୍ତ ମିଳିବ। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। 2028-29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପାଇଁ ମୋଟ 55,825 କୋଟିର ବଜେଟ୍ ଧାର୍ଯ୍ୟ ହୋଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ ଓ ତଦାରଖ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଏକ ସୁଭଦ୍ରା ସୋସାଇଟି ଗଠନ କରାଯିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ସୁଭଦ୍ରା ସହାୟତା ପାଇବେ ନାହିଁ ବା ଏଥିପାଇଁ ଅଯୋଗ୍ୟ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେ ନାହିଁ ସୁଭଦ୍ରା ସହାୟତା। ସରକାରୀ ଚାକିରି କରିଥିବା ମହିଳା ପାଇବେ ନାହିଁ ସୁଭଦ୍ରା ସହାୟତା। ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ଏଥିରୁ ବଞ୍ଚିତ ହେବେ। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ମିଳିବ ନାହିଁ ଟଙ୍କା। ମାସିକ 1,500 ବା ବାର୍ଷିକ 18,000 ପାଉଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଆଶା କରୁଛୁ, ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଆପଣମାନଙ୍କୁ ଉତ୍ତର ମିଳିଛି। ସମୟ ସରିଛି।